गो एई ଚାଲୁନୁ କିଆ ରୋଷେଇ କରିବୁ କେତେ ସମୟ ହେଲାଣି ଦେଖିଛୁ କି ନାହିଁ ଭୋକ ଲାଗିଲାଣି ଆରେ ହଁ ହଁ ଯାଉଛି ରହ ଚାଲେ ଯାଉଛି। ମୁଁ କ'ଣ ହେଲ୍ପ କରିବି? ନା ନା ମୁଁ ସବୁ ଜିନିଷ ରେଡ଼ି କରିଦେଇଛି ତୁ ଖାଲି ଦେଖ ମୁଁ କ'ଣ କ'ଣ କରୁଛି। ହଉ ମୁଁ ପଣସ ଖାଉଛି। ଆଜି କ'ଣ ରୋଷେଇ କରିବୁ କି? ଆରେ ଭାଇ କହିଛି ପରା ତାକୁ ଆଜି ସାତ୍विକ ଭୋଜନ ଇଚ୍ଛା ମଝିରେ ମଝିରେ ତାକୁ ଇଚ୍ଛା ହୁଏ। କାନିକା କରିବି ଡାଲମା ଆଉ ଆମ୍ବ ଖଟା। କୋଉ ଆମ୍ବ? ଆରେ ଯେଉଁ ଆମ୍ବୁଲଟା ଦହି ଦେଇକି ସେଇ ସୋରିଷ ବଟା ଦେଇକି ଯେଉଁଟା ସେଇଟା। ଆଚ୍ଛା ଆମ୍ବୁଲ ରାଇ। ହଁ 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 ଏଇଟା ତ ଭାଇକି ଭାରି ପସନ୍ଦ କ'ଣ କରିବା। ଆଜି ତ ପୁରା ନିଆଁ ଲଗେଇ ଦଉଛୁ। ଛୁଙ୍କଟା ଟାଣ ହେଲେ ଖଟାଟା ଭଲ ଲାଗିବ ପରା। ହଉ ହଁ ଦେଖିବା ଖାଇସାରିଲେ କେମିତି ଭାଇ ରିଭ୍ୟୁ ଦେଉଛି ଦେଖିବା ଆଉ। ଏଇଟା କ'ଣ ଦେଲୁ? ଏଇଟା ନଡ଼ିଆ ଆଉ ଟିକେ ଜିରା ଧନିଆ ପାଉଡ଼ର।